ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା ମହିମା ଗାଦୀ ଜୋରନ୍ଦା ପୀଠ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଦୀ ମନ୍ଦିର, ଧ୍ୱନି ମନ୍ଦିର, ବତୀ ମନ୍ଦିର। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଓ ବାବା ପୂର୍ଣ୍ଣିମା ତିନି ଦିନ ଧରି ପାଳିତ ହେବ ଏହି ମେଳା। ଏହି ମେଳା ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିବାର ଲାଗିଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହିମା ସନ୍ନ୍ୟାସୀମାନଙ୍କ ତରଫରୁ ଝାଡ଼ ଜଳାଯିବ। ଏହି ମେଳାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମହିମା ସନ୍ନ୍ୟାସୀମାନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାନବାହନ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ତରଫରୁ ଅସ୍ଥାୟୀ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ, ଆଲୋକୀକରଣ ଆଦିର ବ୍ୟବସ୍ଥା କରାଯାଇଛି। ଉକ୍ତ ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବହୁତ ଖୁସି ଲାଗ୍ଲା। ଆଜି 10 ବର୍ଷ ଆଗେ ମୁଁ ଛୋଟ ଥିଲି, ସେତେବେଳେ ଆସିଥିଲି ଆର୍ ଏବେ ଆସିଛି। ବହୁତ ଖୁସି ଲାଗୁଛି ଦେଖିକି। କ'ଣ ବିଶ୍ୱାସ ରହିଛି? ହଁ, ମୁଁ ମାସ ଧର୍ମରେ ବିଶ୍ୱାସ ରହିଛି। ଆମର ଅଜା, ଆମର ଦାଦି, ଆଇ, ଅଜାତିରୁ ଆମର ମହିମା ଧର୍ମରେ ଦୀକ୍ଷିତ ହୋଇଛନ୍ତି। ଆମେ ବି ସେ ମହିମା ଧର୍ମରେ ଦୀକ୍ଷିତ ହେଲୁଣି। କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି? ମୁଁ ଛୋଟ ଥିଲି ଆରେ ଆସିଥିଲି, ଯେତିକିବେଳେ 5 ବର୍ଷ ହେଇଥିଲା, 5-6 ବର୍ଷ ହେଇଯାଇଥିଲା ସେତେବେଳେ ଆସିଥିଲି ଆମର ମା ବାପା ସାଙ୍ଗେ। ବହୁତ ଦିନ ହେଲା ଆମର ଯିଏକି ଜେଜେ, ଜେଜେମା, ଜେଜେ ବାପା ଥିଲେ, ସେମାନେ ବି ଆମେ ମହିମା ଧର୍ମରେ ଦୀକ୍ଷିତ ଥିଲେ। ବର୍ତ୍ତମାନ ଆମର ପରିବାର ସମସ୍ତେ ମହିମା ଧର୍ମରେ ଦୀକ୍ଷିତ ଅଛୁ, ଏବେ ଆମେ ବି ମହିମା ଧର୍ମରେ ଦୀକ୍ଷିତ ଅଛୁ। ମହିମା ଧର୍ମ ବିଷୟରେ କ'ଣ କହିବେ? ଗୁରୁ ମହିମା ଅଲେଖ, ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଗୁରୁ ବ୍ରହ୍ମ ମହିମା ଅଲେଖ, ଜଗତ ଭକତ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କରନ୍ତୁ, ପ୍ରଭୁ ମହିମା ଅଲେଖ। ପ୍ରଭୁଙ୍କର ମେଳା ପ୍ରତ୍ୟେକ ବର୍ଷ ଏମିତିକା ହେଉଛି, ଆଉ ଏ ବର୍ଷ ବି ମେଳା ଚାଲିଛି, ଲୋକମାନେ ଆସୁଛନ୍ତି। ତାପରେ ଆଜି ତ ଚତୁର୍ଦ୍ଦଶୀ ଅଛି, ଆଉ ଆଜି କତୁରୁ ଲୋକମାନଙ୍କର ଭିଡ଼ ଆଗେ ଆଗେ ଆସିବ। ଯେଉଁ 2 ବର୍ଷ ହେଲା କରୋନା କଟକଣା ଚାଲିଥିଲା, କମ୍ ଶ୍ରଦ୍ଧାଳୁ ଆସିଥିଲେ, ଆଜିକା ବର୍ଷ ଅଧିକ ଶ୍ରଦ୍ଧାଳୁଙ୍କୁ ଆଶା କରାଯାଉଛି? ହଁ, ଏ ବର୍ଷ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଆଶା କରାଯାଉଛି, ଆଉ କରୋନା ସକାଶେ ଲୋକମାନଙ୍କର ଆସିବାର ଟିକେ ବିଡ଼ମ୍ବନା ଘଟିଥିଲା। ତାପରେ ଏ ବର୍ଷ ତ ଆଉ ସବୁ ଫ୍ରି ହୋଇଯାଇଛି ନା, ଲୋକମାନେ ଭଲ ଭାବରେ ଆସିକି ସମ୍ପୂର୍ଣ୍ଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମେଳାରେ ପ୍ରଥମ ଦିନ କ'ଣ କୁହନ୍ତି? ପ୍ରଥମ ଦିନ ହେଉଛି କୁହନ୍ତି ଚତୁର୍ଦ୍ଦଶୀ, ମାଘ ଚତୁର୍ଦ୍ଦଶୀ, ମାଘ ଚତୁର୍ଦ୍ଦଶୀ। ତାପର ଦିନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଆଉ ଶେଷ ଦିନ ପୂର୍ଣ୍ଣିମା ପ୍ରତିପଦ, ପ୍ରତିପଦ। ଆଜ୍ଞା, କେଉଁଠି ଆସିଛନ୍ତି ଆପଣ? ଯାଜପୁର ଆସୁଛୁ, ଯାଜପୁର ଜିଲ୍ଲାରୁ? ଆଜ୍ଞା। କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି? ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ହେଲେ ମୋ ପିସ୍ ମାରିକା ସେ ଆଗରୁ ଆସନ୍ତି, ତାଙ୍କର ଏଇଟା ହେଇଗଲା 12 ବର୍ଷ। 12 ବର୍ଷ? ଆଜ୍ଞା, 12 ବର୍ଷ ହେଲାଣି ଏଠାକୁ ଆସୁ। ଆଜ୍ଞା, 2-3 ବର୍ଷ ହେଲାଣି ତ କରୋନା ଥିଲା, କେମିତି ଆସୁ? ନାଇଁ, ସେ ଆସନ୍ତି, ତାଙ୍କର ସେ ଧିକ୍ଷା ନେଇଛନ୍ତି ନା, ସିଏ ଯାହା ବି ହେଲେ ସେ ଆସନ୍ତି ଏଠିକି, ସେଇଟା କିଛି ଇଏ ନାହିଁ। ଏଇଟାକୁ ଆସିବାକୁ ଭଲ ଲାଗୁଛି, ସେଥିପାଇଁ ତ ଆମେ ଆସୁଛୁ ବୁଲିବା ପାଇଁ। ସବୁ ବର୍ଷ କୁହନ୍ତି ଆସିବା ପାଇଁ, ହେଲେ ଆମେ ଆସୁନା, ଏଥର ଯାହା ହଉ ଆସୁଛୁ, ବହୁତ ଖୁସି ଲାଗୁଛି ଆସିକି। ଆଜ୍ଞା, ମୁଁ ଜଗତସିଂହପୁର ଆସିଛି, ମୋ ନାଁ ବନବିହାରୀ ଦଳାଇ। ଆଜ୍ଞା, ମୁଁ ଏଠି 5-6 ବର୍ଷ ହେଲାଣି ଆସୁଛି, ଆମର ବି ଏଠି ବହୁତ ଭକ୍ତ ବନ୍ଧୁ ଆସିଛନ୍ତି ଆମ ଗାଁରୁ, ବି ହେଉଛି ଆମ ପଞ୍ଚାୟତରୁ ବି ବହୁତ ଲୋକ ଆସିଛନ୍ତି। ମୁଁ ବି ଏଠି ବହୁତ ବି ମୋର ଭଲମନ୍ଦ ରୋଗ ଭଲମନ୍ଦ ଏଠି ବି ଭଲ ହେଇଛି, ମୁଁ ସେଥିପାଇଁ ପ୍ରତିବର୍ଷ ଠାକୁରଙ୍କ ପାଖକୁ। ମୋତେ ଖୁସି ଲାଗୁଛି ମନ ଭିତରେ ଏଠାକୁ ଆସିକି। ଆଜ୍ଞା, ମୋତେ ତ ବହୁତ ଖୁସି ଅଛି, ମୁଁ ଯେହେତୁ ଏଠି ଭଗବାନଙ୍କ ପାଖରେ ଭଲ ହେଇଛି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ବି ଏଠି ମୁଁ ଅଛି, ବହୁତ ଖୁସିରେ ବି ଅଛି। ଢେଙ୍କାନାଳରୁ ଉଦୟ ଭାନୁ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।